ନା ସୁଚିତ୍ରା ପାତ୍ର, ମୁଁ 9 ଫୁଟ ପଞ୍ଚାୟତର ସରପଞ୍ଚ। ମୁଁ ନାଇଁ, ବିଜେପିରେ ମୁଁ ଆମ ପଞ୍ଚାୟତରେ କିଛି ଉନ୍ନତି ଦେଖିଲିନି, କିଛି କାମ ବି ଆସିଲାନି, ଆଉ ସେଥିପାଇଁ ମୁଁ ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲି। ହଁ, ମୁଁ ଚାହେଁ, ମୁଁ ଜାଣିଛି ବିଜେଡ଼ିରେ ବହୁତ ଆଗକୁ, ମାନେ ନବୀନ ବାବୁ ଆଉ ପାଣ୍ଡିଆନ ସାର୍, ସେମାନେ ବିକେ ପାଣ୍ଡିଆନ, ଆମର 5T କାମ ହେଲା, ସ୍କୁଲ ଉନ୍ନତି ହେଲା, ସବୁ ଆମେ ଦେଖୁଛୁ। ପୁଣି ମିଶନ ଶକ୍ତି, ମାନେ ମହିଳାମାନଙ୍କ ପାଇଁକା ମିଶନ ଶକ୍ତି କଲେ ଲୋକ, ମହିଳାମାନେ ବି ଆଗକୁ ଯାଇପାରୁଛନ୍ତି। ସେଥିପାଇଁ ମୁଁ ବିଜେଡ଼ିରେ ଯୋଗ ଦେଲି। କ'ଣ କହିଲେ? ହଁ, ଆମ ପଞ୍ଚାୟତର ମାନେ ଅଧା ଲୋକ ବି ବିଜେଡ଼ିରେ ମିଶିଛନ୍ତି। ମୁଁ ବର୍ଷାରାଣୀ ନାୟକ, ରଣସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ତ ବହୁତ ଖୁସି ଅଛି ଆଜି ବିଜେଡ଼ିରେ ମିଶିକି। ମୋର ବହୁତ ଆଶା ଅଛି ପଞ୍ଚାୟତକୁ, ଆମ ଗ୍ରାମ ପଞ୍ଚାୟତକୁ ବହୁତ ସାରା କାମ ଆସିବ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ମୁଁ ପ୍ରେରିତ ହେଇ ମାନେ ଆଗକୁ ବଢ଼ିବାକୁ ଚାହୁଁଛି, ଆଉ ବହୁତ ଖୁସି ଲାଗୁଛି ଆଜି ଏହି ବିଜେଡ଼ି ଦଳରେ ମୁଁ ସାମିଲ ହେଲି। ଆଜ୍ଞା, ବିଜେପି ଦଳ ଏଥିପାଇଁ ଛାଡ଼ିଲି ଯେ ସେଥିରେ ଏତେ ସାରା ବି କାମ ଆସେନି, ତ ଅସନ୍ତୁଷ୍ଟ ଆମେ ସେଥିରେ ଥିଲୁ। ସେଥିପାଇଁ ମୁଁ ଚାହିଁଲି ଯେ ବିଜେଡ଼ି ଦଳରେ ମିଶିଲେ ଆମ ଗ୍ରାମ ପଞ୍ଚାୟତକୁ ବହୁତ ସାରା କାମ ଆସିବ। ମୋର ବହୁତ ଆଶା ଅଛି ଯେମିତି କାମ ଆସିବ। ମୁଁ ଏତିକି ଆଶା କରିବି ବିଜେଡ଼ି ଦଳରୁ, ମାନେ କାମ ଆମ ଗ୍ରାମ ପଞ୍ଚାୟତର ସବୁ ମିଶନ ଶକ୍ତି ମା ଭଉଣୀମାନଙ୍କୁ କାମ ଆସୁ, ଆମ ଗ୍ରାମ ପଞ୍ଚାୟତକୁ କାମ ଆସୁ। ବହୁତ ସାରା ଆସିଥିଲେ ତ, ବହୁତ ସାରା ଜନପ୍ରିୟ ଲୋକ ଆସିଥିଲେ।